ସସ୍ମିତା ସାହୁ ଆପଣଙ୍କୁ ଏଇ ସର୍ବଭାରତୀୟ ଭାଷା ଅଭିଯାନକୁ ସ୍ୱାଗତ କରୁଛି। ଆଉ ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଆପଣଙ୍କୁ ଜ୍ଞାପନ କରୁଛି। ଅଭ୍ୟାସ ବଳେ ଶିଶୁ ଯଥା ଶିଖଇ କ୍ରମେ କହି କଥା ଥରକୁ ଥର ପଡ଼ି ତଳେ ଚାଲ ଏଇ ଅଭ୍ୟାସର ବଳେ। ଏହାର କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଆଜି ଯେଉଁ ଏ ଭାଷା ଅଭିଯାନ ଆଜି ପ୍ରଚାର ପ୍ରସାର କରୁଛେ ଏହାକୁ ଆଗକୁ ବଢ଼େଇବାକୁ ହେଲେ ଆମକୁ କିଛି କଷ୍ଟ ସହିବାକୁ ପଡ଼ିବ। ଆଉ ସେ କଷ୍ଟ ସହି ଏହାକୁ ଆମେ ଯେମିତି ହେଲେ ତାକୁ ଗୋଟେ ସ୍ଥାନକୁ ଶୀର୍ଷ ସ୍ଥାନକୁ ପହଞ୍ଚାଇବାକୁ ପଡ଼ିବ। ତେଣୁକରି ମୁଁ ଏତିକି କହିବି ଯେ ମୁଁ ମାଆକୁ ଆଉ ମୋ ମାଟିକୁ ବହୁତ ଭଲ ପାଏ ଆଉ ଆମ ମାତୃଭାଷାକୁ ବି ମୁଁ ବହୁତ ଭଲ ପାଏ। ସେଥିପାଇଁ ମୋତେ ଏତିକି କହିବାକୁ ସୁଯୋଗ ଦେଇଥିବାରୁ ଆମର ଅର୍ଜୁନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।